সবাই নমস্কার। জলদি জলদি ড্রেন নকি দেখ বহুত বড় ইন্টারেস্টিং ভিডিও আছে, যাকে কন্ডাই মা পেছিমা মানে তার বাবা কুয়াড়ে যাবে বলে বাহার যদি চারি পাঁচ দিন বাহার যাবে তো সেইপাই কন্ডাই মা পেছা তার বাবা মিডিয়া মার্কস দেখি পারে মানে কিছু কহার নাই কিছু নাই পিলাঙ্গর মনকু মানে মিডিয়া মার্লে কি কিন্তু মানে মিডিয়া মার্কস দেখিলা তো সেইপাই মিডিয়া মার্কস দেখ তো ভিডিওটি দেখুন তাই এনজয় করতু তো ফুল ভিডিও দেখুন যদি কিছু ভুল আছে তাহলে কমেন্ট করে জানাবেন। নমস্কার আপনার সব লিখিন চ্যানেল স্বাগত। মু তো বহুত ভালো আছি, আপনার মানে বহুত ভালো থাকে আশা করি। তো চলো আজ ব্লগ স্টার্ট করা যাক। তো হচ্ছে গুরুবার, তো ফাইনাল তল পূজা তো সরিগাল, উপর পূজা বি সরিগাল, ভোগ লগাইছি, ক্ষীর চাউল দিয়ে দিয়ে সারি। পিলা মানে তো আমার স্কুল যাই যাকে পড়াপড়ি তো হোনি, আনুয়াল ডে পাই ডান্স প্র্যাকটিস হচ্ছে, তো আজ পুরো যাওয়া পড়ে যাকে টিফিন লঞ্চ বক্স নিয়ে যাওয়া পড়ব। পিলাঙ্কটি নাকি লঞ্চ করাইকি পুঁ আসব, পুঁ আর দুইটা সাড়ে দুইটা তিনটা হোক ঘরক আসলে বেলা পিলা। তো এবার চাল যা বউ কাটিকি নিয়ে যা নাস্তা করে দিয়ে পুঁ যা পিলা পাখু রেডি। কুটু দহি ভাত তরকারি খটা বাপাঙ্গে বড় হয়ে গেলে মনা করি কীর পাউরুটি খাওছেন মনা করলে বন্ডাটা তো কলিয়া কলিয়া রাখুছ ঠিক না বন্ডা নুহ পাউরুটি খাইকি বন্ডার অনুভব হচ্ছে। দেখি সাত আজ লাস্ট অফিস যা, কালঠু উঠে তাঙ্কর অন ডিউটি হচ্ছে, বাহারকু যা হারি আজ রাতিকি যাবে অন ডিউটিরে, কাল সোমবার দিন ଔରଙ୍ଗାବାଦ ଯିବ, ଔରଙ୍ଗାବାଦ ଯିବେ ବଡ଼ ଅଫିସର ସାଙ୍ଗରେ, ଆଉ ଆସିବେ ଯାଇକି ସୋମବାର ଦିନ ଆଉ ହଉ ଯାଇକି ଆସ। ହଁ ଶିଖିଗଲାଣି ଗୋଟେ ତ ହେଇ ବଡ଼ বাই করছু বা ঝিও বাই করছু কণ্ঠে আচ্ছা টিফিন গাইকি পানি পি দেবু আর ভালো নাচিবু হ্যাঁ ছাড়ি আসন্তি না দলকু কেতে মুড়ি দিয়ে ধরছু ତାଟିଆର ମୁଡ଼ି ନାହିଁ ଯୋଉଟା କି ତିନି ଧରିଛି ମମି ଚାଡ଼ି ଦେଇଦେଲେ ସେ ପକେଇ ଦେଇଛନ୍ତି ଯୋଉଟା ଧରିକି ହୋଇଛନ୍ତି ସେ ଧରିକି ହୋଇଛି ହଁ ନହେଲେ ନ ଖାଇକି ଖାଲି ଘର ଯାକ ବେଙ୍ଗଲା କରିବି ତୁ କ'ଣ ଖାଉଛୁ କାକୁଡ଼ି ଖାଉଛୁ ବୋପା ମା ଆ ବନ୍ଦ କରିଦେ ଫୁକଟେ ହିଁ ପଡ଼ିବ ତା ଭିତରେ ତା ମମି ମେଡ଼ିକାଲ ଯାଇଛି ଦୁଇ ଜଣ ଯାକ ପୋଛା ପୋଛି ହେଇକି ରେଡ଼ି ହେଇକି ବସିଛନ୍ତି ମମି କ'ଣ ଗଲା ମମି ମମି ବାବା କ'ଣ ଗଲେ କ'ଣ ଗଲେ ହଉ ହଉ ଲୋ ଭାତ କରିଦେଉଛି ଖାଇଦେଇକି ହୋଇଥାନ୍ତ ଶୋଇପଡ଼ ତାପରେ ଦେଖିବାରେ ଯାଇକି ରୋଷେଇବାସ କରି ଦେଖି ଯାଇଥିଲା ଗୋଟେ ନାସ୍ତା ବି ସେତେ ମେଡ଼ିକାଲ ଗଲା ପିଲାଙ୍କ ପାଇଁ ଫୁଲ ଘରା କଲେ ହଁ ମୁଁ ବସେଇଛି ଗିନା ଆଣିକି ପଳେଇ ଗଲାଣି ନେବୁ ହାତ ଖାଇବ ବୋଲି ବୋଇକି ଏତେ ଖାଉଥିବେ ପାଞ୍ଚ ଜଣ ଯାକ ହଁ ଖାଇବୁ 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 ତ ଭାତ ନେଇଯାଇଛି ତ ବାଦାମ ଆଉ ଜଇ ହଜୁଛି ଗ୍ରୀନ ମଟର ଆଣିକି ଥୋଇଛି ତ ପିଲା ଖାଇବେ ମମି ଖାଇବେ ଲଙ୍କା ବେଶୀ ପଡ଼ିବନି ଦୁଇଟା ଲଙ୍କା ଦାମ ପଡ଼ିବ ତାହେଲେ ଆମେ ରେଡ଼ି କରିଦେବା ଥୋଇଦେଇକି ଯିବା ଉପର ପୂଜା କରିବାକୁ ହେଇଗଲା ରେଡ଼ି କହୁଛନ୍ତି କ'ଣ ହେଇଛି ମା ଫୁଲରା କ'ଣ ହେଇଛି ଟେଷ୍ଟି ବୋପା ତୋର ଇଏ ବୋପା ମା କ'ଣ କରିବି ଏତେ ଟେଷ୍ଟି ହେଇଛି ଖାଇବୁ କହୁଛନ୍ତି ଫୁଲରା ତାହେଲେ ଦିନ ଚବିଶ ଘଣ୍ଟା ତୁଣ୍ଡି ଉଡ଼ାଏ ତୁମର
ଟେଷ୍ଟ ଅଛି ତିନିଟା ଚବିଶ ଘଣ୍ଟା ବୋଇ ଖାଉ ଟେଷ୍ଟ ଅଛି ବାଟରେ ଲାଗିଥିବ ପିଲାମାନେ ତ ଖାଇଦେଇଥିଲେ ଟେଷ୍ଟ ଅଛି ବୋଲି ଫେର ଆହୁରି ଆଉ ମମି କି ଦେଲି ମୁଁ ଆସିକି ପୂଜା କରି ସାରିକି ଉପରେ କେତେବେଳେ ହରିକା ଦିଆ ସରିଲା ଆସିକି ଦେଲି ମୁଁ କହିଲି ସେ ମମି ଖାଇବେ ବୋଲିକି ଦେଖିଲା ବେଳକୁ ସେ ଆହୁରି ମମିଙ୍କ ସାଙ୍ଗରେ ବସି ଖାଉଛନ୍ତି ଫୁଲୁଅର ହେଲା ଆମର ପାଞ୍ଚ ଜଣ ଯାକ ଏତେ ବହି ଖାଉଛେ ଦିନ ରାତି ଚବିଶ ଘଣ୍ଟା ଟେଷ୍ଟ ଅଛି ବୁପା ମାଲୁ ହଉ ଖା ତୁ ଏଇଟା କାକୁଡ଼ି ତ ମୋତେ ଏଇଟା ଫୁଲୁଅରା ଖାଉଥା ନୁହଁ ଚାଲ ହ୍ୟାଲୋ ହେ ପ୍ରଭୁ ଜଗନ୍ନାଥ କୋଟି କୋଟି ପ୍ରଣାମ ଜୟ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ ଏତିକି ମୋର ଗୁହାରେ ତମ ପାଖରେ ସମସ୍ତେ କେମିତି ସବୁଦିନ ଏମିତି ଭଲରେ ଭଲରେ ହସ ଖୁସିରେ କଟୁ ସମସ୍ତଙ୍କର ତ ଦେଖିପାରିଛି କି ଫାଇନାଲ ପୂଜା ତ ସରିଯାଇଛି ଏଠି ପ୍ରସାଦ ଭାତ ଆଉ ଡାଲି ଲଗେଇଥିଲି ଏବେ ଚାଲ ଯିବା ନେଇଯିବା ଦୁଇ ଜଣ ମାଡ଼ ଗୋଡ଼ି ଗୋଟେ ଖୋଳା ଲାଗି ମାଡ଼ ଗୋଡ଼ି ହେଉଛି ବାଡ଼ଉଛି କାଇଁ ବାଡ଼ଉଛି ଝିଅକୁ ଦେ କାନ୍ଦେଇ ସେ ନାଇଁ ଇଏ ଯେଉଁ ଖୋଳା ଧରୁଛି ସେ ଖୋଳା ଧରୁଛି ସେ ତାକୁ ବାଡ଼ଉଛି ଏହାକୁ ବାଡ଼ଉଛି ଦୁଇ ଜଣ ଭିଡ଼ା ଭିଡ଼ି ମାଡ଼ ଗୋଡ଼ି ହେଉଛି ଚୁଡ଼ା କଦଳୀ ଆଉ ଚିନି ତ ପଡ଼ିବ ନର୍ମାଲି ଆଉ ତା ସାଙ୍ଗରେ ମାନେ ଇଏ ମିଠା ଲାଗିବ ତ ସେଇଥିପାଇଁ ତା ସାଙ୍ଗରେ ପିଜୁଳି ଲୁଣ ଲଙ୍କା ଭିତରେ ପଡ଼ିଛି ତ ପିଲାମାନେ ପିଲାମାନେ ତ ବେଶୀ ମିଠା ହେଇଯିବ ପିଲାମାନେ ତ ସବୁ ମୋର ଗୋଟେ ଖାଇକି ବୁଲୁଛନ୍ତି ମାରଗୋଡ଼ି ହେଉଛନ୍ତି ତାହେଲେ ବୁଶୁବାସ ହେଉଛନ୍ତି ଖାଇଦେବା ଯିବା ପିଲାଙ୍କୁ ଆଣିବାକୁ ଆଣିବା ତ ଲଞ୍ଚ କରେଇକି ଆସିବା ମାଗ ଦେ ମୁଁ ଖାଇବିନି ତଳ ପକେଇ ଘୋଷାଡ଼ି ଆଣି ଦେଉଛୁ ମା ଯିବା ନେଇକି ଏଇଲେ ମୁଁ ଭାତ ହେଇଛି ଖାଇବି ତେଲ ଗୁଞ୍ଜି ଦୁଇ ଜଣ ତ ଜଣ ଚିପ୍ସ ଖାଉଛନ୍ତି ବସିଛନ୍ତି ଯାଇକି ଅଛୁ ମୁଁ ଚାଲ ଯିବା କବାଟ ମଧ୍ୟରେ ଗୁଞ୍ଜି ଦୁଇ ଜଣ ହଇରାଣ କରିବେ ତ ଟିଫିନ୍ ପାଣି ବୋତଲ ଚାଲ ଖୁଆଇଦେବା ଆସିବା ନେଇକି ଆଉ ଯାଇକି କଣ୍ଢେଇ ମା' କଥା କହିପାରୁନି କଣ୍ଢେଇ ମା' ଆସିପାରେ କାହିଁକିନା କଣ୍ଢେଇ ମା' ତ ନାଚ କରୁନି କାହିଁ ନାଚ ତ ସହଜେ ଦୁଷ୍ଟ ହେଉଛି ମାନୁନି କଥା ଆଉ ମ୍ୟାଡ଼ାମ୍ ବି ବହୁତ ବାଧ୍ୟ କରେ ନାଁ ତା'ର ଦେଇଥିଲେ କିନ୍ତୁ ମାନିଲାନି କି ଶୁଣିଲାନି ତାଙ୍କ କଥା କି ନାଚିଲାନି ଖାଲି ଯାଉଛି ହେମିତି ଦେଖୁଛି ନାଚ ଆଉଛି ଘରକୁ ଦେଖିବା କ'ଣ ହେଉଛି କାଲି କାନ୍ଥର ନାଚିବି ବୋଲିକା ଯଦି ନାଚିବ ତାକୁ ଛାଡ଼ିକି ଆସିବି ନହେଲେ ନାଇଁ ଆଣିକି ଆସିବି ତାକୁ ଚାଲ ଯିବା ସବୁ ସଜାସଜି ଚାଲିଛି ଶନିବାର ଦିନ ତ ଫଙ୍କସନ୍ ସେଥିପାଇଁ ସବୁ ଚାର ଆସି ଅଧିକା ହେଇଛି ଟେଣ୍ଟ ବି ବାଡ଼ିଆ ହେଉଛି ନାଚ ଶିଖିବ ନା ଭରି ପୁଅର ଝିଅର ଆଉ ସେମିତି ଧୁଆ ଧୋଇକି ନା ସେ ଆସିକି ଲଞ୍ଚ କରିବେ ଆମେ ଚାଲ ପଳେଇବା ସେ ପଛରେ ସାନ ମାନେ ଆଣିକି ଆସିବ ଆମର ଆଇଲା ହାରି ତ ସେଣ୍ଢିଆଣୀ କାହା କଥା ମାନିବନି ମ୍ୟାଡ଼ାମ୍ ମାନ କଥା ମାନୁନି ସେଥିଲାଗି ନାଚ ତାକୁ ମିଶେଇଲେନି ଏ ନାଚି ପାଇଲାନି ବୋଲିକି ସବୁଥିରେ କଥା ମାନୁ ନାଚୁଛି ଯାହା ଯାହା କଥା ମାନୁନି ଆଉ ନା ସେ ଦୁଇ ଜଣଙ୍କୁ ତାଙ୍କ ଲଞ୍ଚ ଦେଇଦେଇକି ଆସିଲି ଏହାକୁ ଆଣିକି ଆଇଲି ଦେଇକି ଫ୍ରେଶ୍ ହେଇକି ଖାଉଛୁ ବସିକି ଲେମ୍ବୁ ଭାତ କ'ଣ ହେଇଛି ଆସୁ ଆସୁ ଭଲ ନା ଆସୁ ରେଣ୍ଟି ତାର ଆଳୁ ଭଜା ହେଇଛି ଆଳୁ ଅନ୍ଲିଉଡ଼୍ରେ ଯିବେ ନେଇକି
ବାଇଗଣ ହେଇଯାଉଛି ହେଇଗଲାଣି ସାର ଏକ ଟିଫିନ୍ ଆସିଥିଲି ଘଣ୍ଟାଟା କପାଇଛ ସାର୍ଙ୍କ ବ୍ୟାଗ୍ ଅଛି ରେଡ଼ି ସାର୍ ବି ରେଡ଼ି ହେଇଗଲେଣି କ'ଣ କେତେ ଦିନ ପାଇଁ ଯାଉଛ ପାଞ୍ଚ ଦିନ ପାଇଁ ସୋମବାର ଦିନ ଆସେ ସାର୍ ଅଛି ମା ସେ ବାଇଗଣ ଘର ବୁଲୁଛି ରୁଟି ଘିଅ ବି ଲଗେଇ ଦେଉଛି ଘରେ ଯାକ ଦେଖିପାରିବେ ମୁଣ୍ଡିଆ ମାରୁଛନ୍ତି ତା ବାବା କଥା ବାବା ଯାଉଛନ୍ତି ଅନ୍ଡ୍ୟୁଟିରେ ବୋଲିକି ସେଇଟା କହୁଥିଲେ ହବ ସଦ ସେଇଠି ଘଣ୍ଟାଏ ଲାଗୁଛି ଷ୍ଟାର୍ଟ କଲାଠୁ ମୁଁ ନିଜେ ଜାଣି ଲେଖୁଛୁ ବସିକି 8687 ହଁ ତୋ କାଇଁ ଅର୍ଥ ତୁ ତ ଲେଖିଲୁ ତ ଦେଖିବା ଥରେ ଲେଖିଲୁ ଏମିତି ଏ ଲେଖିଛୁ ସବୁ ଏଇଟା ତ ଭଲ ଲେଖିଛୁ ଏଇଟା କାଇଁ ଗାରେ ଗାରେ ଦେଇଛୁ ତୋ ସବୁ ଏଇଟା ଲିବେଇକି ଗଲେ ଲେଖେ ବି ଲେଖ ବି ତୁ ଆମେ ଲେଖିଦେ ମା ତୁମର ଗୁଡ଼ ଗୋଲାପ ଲେଖିଦେ ଖଣ୍ଡାଇ ତୁମର ଲେଖେ ଗୁଡ଼ ଗୋଲାପ ଏଇ ତାପରେ କଥା କମ ପାଠ ପଢେ ବହୁତ କାନ୍ଦିଛି ମୁଁ ତା ବାବାଙ୍କୁ ଆଗରୁ ସେତେବେଳେ କାନ୍ଦିବେଳେ ସେତେବେଳେ ତା ବାବାଙ୍କ ପାଖରେ ଶୋଉଛି ତା ବହୁତ ଆଟାଚମେଣ୍ଟ ହେଇଯାଇଛି ତା ବାବାଙ୍କୁ ସେ ତ ମାନେ ମୋଠୁ ତା ବାବାଙ୍କୁ ବେଶୀ ଭଲ ପାଏ କାନ୍ଦେ ତ ସେଥିପାଇଁ ବହୁତ କାଲି କାନ୍ଦିଲା ଯାହାକି ମୁଁ ମାନେ ଭିଡ଼ିଓ କରିନି ସେ ଟାଇମ୍ରେ ମୋ ମନ ବି ଦୁଃଖ ହେଇଗଲା ମାନେ ଛୋଟ ପିଲାଟା ହିଁ କେତେ କାନ୍ଦିଲା ଆଉ ତା'ପରେ ଦୁଇ ଘଣ୍ଟା କାଳ କାନ୍ଦିଲା ତା'ପରେ ଭିଡ଼ିଓ ଆସିକି ବୁଝେଇଲି ଦେଖି ବୁଝେଇଲା ସେ କେତେବେଳେ ବାପା ମାନେ ଶୋଇ ପଡ଼ିଥିଲେ ବହୁତ କାନ୍ଦିଲା ତା'ପରେ ମୁଁ ବୁଝେଇଲି ତା ବାବା ସାଙ୍ଗେ ଫୋନ୍ରେ କଥାବାର୍ତ୍ତା କରେଇଲି ତା'ପରେ ଏମିତି ଚୁପ୍ ହେଇକି ରହିଲା ତା'ପରେ ତାକୁ ବହୁତ ଗପ କହି କହି କହିକି ଯାଇକି 1:30 2:30 ବାଜିଲା ଶୋଇଲା ସେ ଚାଲ ମୁଁ ଟିକେ ଦେଖନ୍ତୁ ନମସ୍କାର ଯାହାକି ଆପଣ ମୁଁ ଦେଖିପାରିବେ ଜେନାଙ୍କର ଫୁଲ୍ ଅପଡ଼େଟ୍ ଅଛି ଯାହାକି ମଣିଗିରି ନେଇକି ନାଇଟ୍ ସାଙ୍ଗେ ବହୁତ ସ୍ପେଶାଲ୍ ଅଛି ଏଇ ଭିଡ଼ିଓ ଆପଣ ଦେଖିଲେ ମାନେ ଯାହାକି ମଣିଗିରି ତ ପିଲାମାନେ ସବୁ ସ୍କୁଲ୍ ଗଲେ ହେରି ସାର୍ ତ ଅଫିସ୍ ଗଲେ ହେରି ଯାହାକି ସାର୍ ତ ନାଇଟ୍ରେ ଆନ୍ଲିଉଟି ଯିବେ ବଡ଼ ବଡ଼ ସାର୍ ସାଙ୍ଗରେ ତ ସେଥିପାଇଁ ସାର୍ ଜଲ୍ଦି ଜଲ୍ଦି ଆସିବେ ବୋଲି ଅଫିସ୍ ଗଲେ 5:30 ବେଳକୁ ସାର୍ ଘରକୁ ଆସିଲେ ହେରି ଦୁଇପରେ ଦେଖିବା ଯେ ପିଲାମାନଙ୍କ ପାଇଁ ତ ମୁଁ ଟିଫିନ୍ ନେଇକି ମୋତେ ମେଡ଼ିକାଲ୍ ଗଲା ଆଉ ପିଲାମାନଙ୍କୁ ମୁଁ ଟିଫିନ୍ ନେଇକି ଗଲି ଯାହାକି ସକାଳୁ ତ ନାସ୍ତା ପାଇଁ ତ ନେଇକି ଯାଇଥିଲେ ବାକି ଲଞ୍ଚ ପାଇଁ ଯେଉଁ କାହ୍ନା ପେଚି ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ ଯେଉଁ ପ୍ରାକ୍ଟିସ୍ ହେଉଛି ଡ୍ୟାନ୍ସ ରିହର୍ସଲ୍ ହେଉଛି ତାଙ୍କର ତ ସେଥିପାଇଁ ରିହର୍ସଲ୍ ଲାଗି ଆହୁରି ଲଞ୍ଚ ନେଇକି ଗଲି ମାନେ ଫୁଲଧରା ତ ଫୁଲଧରା ଦେଇକି ପୁଣି ଆଉଥରେ ଆସିଲି ତା'ପରେ ପୁଣି ଦୁଇପରେ ଯାଇକି 3:00 ବେଳକୁ ପିଲା ଘରକୁ ଆସିଲେ ଏମିତି ହେଇକି ଦିନ କେତେ ଗଲା ଯାହାକି ଗୁଞ୍ଜୁମାନଙ୍କର ବି ଦେଖିବାର ମଜା ମସ୍ତ ସବୁ ଅଛି କେତେବେଳେ କେନ୍ଟା କେମିତି ହେଉଛି କେତେବେଳେ ବାଡ଼ିଆବାଡ଼ି ହେଉଛି କ'ଣ ହେଉଛି ତାଙ୍କର ଠିକ୍ ନାହିଁ ଏମିତି ଆଉ ତା'ପରେ ନାଇଟ୍ରେ ଦେଖିବାରେ ସାର୍ ତ ଆସିଲା ପୁଣି ମୁଁ ପର ରୁଟି ଆଉ ଭଜା ବନେଇକି ସାର୍ଙ୍କୁ ଟିଫିନ୍ ପ୍ୟାକ୍ କରିଦେଲି ସାର୍ ତ ଟିଫିନ୍ ନେଇକି ବାହାରିଲି ମୋର କଣ୍ଢେଇ ମା ପଛି ମାମୁଁ କେମିତି ଅଣ୍ଡିଆ ମାରୁଛନ୍ତି ଆଉ ସାର୍ ତ ଯେଉଁଠି ଗଲେ ଯାଇକି ଆସିବେ ସୋମବାର ଦିନ ଘରକୁ ଫେରିବେ ରିଟର୍ନ ଆଉ ଯେଉଁମାନେ ଜାଣିଛନ୍ତି ଯେଉଁମାନେ ସବୁ ଇଏ ତ ସେଲୁନ୍ରେ ଯାଇଛନ୍ତି ସାର୍ ଆଉ ବଡ଼ ସାପ୍ ସାଙ୍ଗରେ ଅଣ୍ଡ୍ୟୁଟିରେ ତ ଚାଲ ଆଉ ବହୁତ ଦିନ ହେଲା ଯାଏ ଡ୍ୟୁଟି ତାଙ୍କର ଅଣ୍ଡ୍ୟୁଟି ଚାଲ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗିବ ଇନଷ୍ଟାଗ୍ରାମ ଲାଇକ୍ କମେଣ୍ଟ ସେୟାର କରିବେ ସବସ୍କ୍ରାଇବ୍ କର ଜମର ବୋଲେ ଯଦି କିଛି ଭୁଲ ଅଛି ଇନଷ୍ଟାଗ୍ରାମ କ୍ଷମା କରିଦେବେ ଆଜି ପାଇଁ ଭିଡ଼ିଓ ଏତିକି ପୁଣି ଦେଖା ନେକ୍ସଟ ବ୍ଲଗ୍ ରହୁଛି ଜୟ ଜଗନ୍ନାଥ ବାଏ ବାଏ